ଜୟ ଜଗନ୍ନାଥ। ଶ୍ରୀକୃଷ୍ଣଙ୍କ କେଲୁଣି ବେଶ ଚିତାକୁଟା କାହାଣୀ। ଶୁଣ ହେ ସୁଜନେ ଚିତାକୁଟାର କାହାଣୀ। ଘରେ ଘରେ ଚିତାକୁଟେ ସୁଲକ୍ଷ୍ମୀ କେଲୁଣି। ପ୍ରିୟ ସହି ଆସ ଚିତାକୁଟାଇବ କେହିକୁ ପ୍ରିୟ ସହି। ଆସକୁ ସହି ସଙ୍ଗାତ କୁଟି ଦେବି ଚିତା। ମୋର ଚିତା ଗୋଟିଏ ଅଟେ ଜଗତ ଶୋଭିତାକୁ ନାହିଁ ମୂଲ। କୁଟି ଦେବି ନାନା ରଙ୍ଗେ ଫୁଲକୁ ନାହିଁ ମୂଲ। ବାହୁରେ କୁଟିବି ଶୁଭା ଶାଢ଼ୀ ସଙ୍ଗେ ବଣି। ଚୁତ ଡାଳେ କୋକିଳ ଯେ ରାଗୁଥିବେ ପୁଣି ଧାଡ଼ି ଧାଡ଼ି। ଫୁଲ ଫୁଟି ପଡ଼ୁଥିବ ଝଡ଼ିକୁ ଧାଡ଼ି ଧାଡ଼ି। ବକ୍ଷସ୍ଥଳେ କୁଟି ଦେବି ମଞ୍ଜୁ କୁଞ୍ଜ ଲତା। ଦେଖିଣ ମୋହିତ ହେବେ ସ୍ୱର୍ଗର ଦେବତାକୁ। ବକ୍ଷସ୍ଥଳେ କୁଟି ଦେବି ବଉଳରୁ ମାଳେ। ବକ୍ଷସ୍ଥଳେ ଦ୍ରୌପଦୀଙ୍କ ସ୍ୱୟଂବର କୁଟି ଦେବି ମୁହିଁ। ଲକ୍ଷେ ରାଜା ପାଶେ ଥିବେ ପାଣ୍ଡବ ତ ନଈକୁ। ଦୁର୍ଯ୍ୟୋଧନ ଜିଣି କନ୍ୟା ନେବେଟି ଅର୍ଜୁନକୁ। ଦୁର୍ଯ୍ୟୋଧନ ଜାନୁ ପରେ କୁଟି ଦେବି କୃଷ୍ଣ ସଙ୍ଗେ ରାଧା। ପଞ୍ଚଛୁଞ୍ଚିରେ କୁଟିବି ହୋଇବ ଯେ ବାଧା ସହିନବକୁ। ରାଧା କୃଷ୍ଣ ଦେଖୁଥିବ ହସ୍ତରେ କୁଟିବି ମାନସ ସରୋବର। ତହିଁ ପରେ ଫୁଟିଥିବ ପଦ୍ମ ଫୁଲକୁ ଭୃଙ୍ଗପନ୍ତି। ତହିଁ ପରେ କ୍ରୀଡ଼ୁଥିବେ ମାଟିକୁ ଭୃଙ୍ଗପତି। ପାଦରେ କୁଟିବି ମୁହିଁ ବାଜେନି ନୂପୁର। ଯଉଆଡ଼େ ଯିବ ଶୁଭୁଥିବ ଋଣ ଝୁଣକୁ ବଂଶୀନାଦ। ସେହିଠାରେ କରୁଥିବ ଶବ୍ଦକୁ ବଂଶୀନାଦ। କାଳି ଦେହ ଗୋଟା କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା। ଗୋରି ଦେହ ଚିତା ଗୋଟି 100 ଅଧିକା। ଦିଅ ଗଣି ଗୀତରେ ରାଧୁ ଦାସ ଭଣି। ଦିଅ ଗଣି ମାଲୋ ମାଉସୀ ମାନେ ଦିଅଲୋ ମେଲାଣି। ଘରକୁ ଫେରି ଯାଉଛି ସୁଲକ୍ଷ୍ମୀ କେଲୁଣିକୁ। ଭାବୁଥିବ ଭାବରେ ଯେ ବନ୍ଧା ହୋଇଥିବ ଭାବୁଥିବ। ଶ୍ରୀକୃଷ୍ଣ।